ମନେ ରଖ, ଆମ ଶରୀର ଗୋଟିଏ ନୌକା ଭଳି, ଯାହା ମାଧ୍ୟମରେ ଜନ୍ମ ମୃତ୍ୟୁର ଏ ଭବସାଗର ପାର ହେବାକୁ ପଡ଼ିଥାଏ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ଲୋଭ, ଈର୍ଷା ଓ ଅହଙ୍କାରରୁ ମୁକ୍ତ ନ ହୋଇଛ, ସେତେ ଦିନ ଯାଏ ଭବସାଗରରେ ଦୁଃଖ ଯନ୍ତ୍ରଣା ଭୋଗ କରୁଥିବ। ଯେଉଁ ବ୍ୟକ୍ତି ନିଃସ୍ୱାର୍ଥପର ଭାବେ ସମସ୍ତଙ୍କୁ ଭଲ ପାଏ, ଆପଣାର କରେ, ସେ ହିଁ ପ୍ରକୃତରେ ମହାନ ବନ୍ଦନୀୟ। ଧୈର୍ଯ୍ୟ ହିଁ ପ୍ରକୃତରେ ମନୁଷ୍ୟର ମନୁଷ୍ୟତ୍ୱ। ଅସୀମ ଧୈର୍ଯ୍ୟ ଦ୍ୱାରା କଷ୍ଟ ଉପଶମ ହୋଇଥାଏ। ସତ୍ୟ ଉପରେ ବିଶ୍ୱାସ ଓ ଭରସା ରଖ। ସତ୍ୟକୁ କେବେ ଅସତ୍ୟ ବୋଲି କୁହ ନାହିଁ। ସତ୍ୟବାଦୀ ଲୋକ ଜୀବନରେ କେବେ ହାରେ ନାହିଁ। ସତ୍ୟ ହିଁ ଶିବ, ସତ୍ୟ ହିଁ ସୁନ୍ଦର। ସତ୍ୟରେ ଲୁଚି ରହିଥାଏ ଅସରନ୍ତି ସଫଳତାର ଜୀବନ୍ତ କାହାଣୀ। ପରମେଶ୍ୱରକୁ କିଛି ମାଗ ନାହିଁ କି ତାଙ୍କଠାରୁ କିଛି ପାଇବାର ଆଶା କର ନାହିଁ। ନିଜର ସାମର୍ଥ୍ୟ ଅନୁଯାୟୀ ଈଶ୍ୱରଙ୍କୁ ଦେଇଦେଲେ ତାର 100 ଗୁଣ ତୁମେ ନିଶ୍ଚୟ ଫେରି ପାଇବ। ମନରୁ କ୍ରୋଧ, ମୋହ, କାମନା, ଈର୍ଷା, ମାୟା, ଅହଙ୍କାର ଓ ଲୋଭ ପରିତ୍ୟାଗ କଲେ ଯାଇ ତୁମେ ନିଶ୍ଚୟ ଈଶ୍ୱରଙ୍କୁ ପାଇପାରିବ। ଓମ୍ ସାଇରାମ, ଜୟ ସାଇରାମ।